ଅସହାୟ ମା କେଉଁଠି ଅଛି କୁନି ଝିଅ ପିହୁ ନ୍ୟାୟ ପାଇଁ ମାର ଆକୁଳ ନିବେଦନ ସିବିଆଇ ତଦନ୍ତ ଦାବି 15 ଦିନରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦେଲେ ପୁଣି ଧାରଣାରେ ବସିବି ଦୀର୍ଘ 2 ବର୍ଷ ପରେ ବି ନ୍ୟାୟ ନ ମିଳିପାରୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ଭେଟି ଏହା କହିଛନ୍ତି ପିହୁର ମା ମୋନାଲିସା ନାୟକ ଦୀର୍ଘ ଦିନ ଧରି ତଦନ୍ତରେ କୌଣସି ଅଗ୍ରଗତି ହୋଇନଥିବା ବେଳେ ପୁଣି ଆଜି ତଦନ୍ତରେ ଅଭଳା ଅଭିଯୋଗ ଆଣିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି ପିହୁଙ୍କ ମା 15 ଦିନ ମଧ୍ୟରେ ମାମଲା ସିବିଆଇକୁ ହସ୍ତାନ୍ତର କରା ନଗଲେ ଧାରଣାରେ ବସିବାକୁ କହିଛନ୍ତି ପିହୁଙ୍କ ମା ପୂର୍ବରୁ ତଦନ୍ତରେ ଅବହେଳା ହୋଇଛି ତାହା ଠିକ୍ ହୋଇନି ବୋଲି ସ୍ୱୀକାର କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଅନୁରୋଧ କଲା ପରେ ବି ଏପର୍ଯ୍ୟନ୍ତ ସିବିଆଇକି କାହିଁକି କ'ଣ ପାଇଁ ହସ୍ତାନ୍ତର ହେଉନି ସେଥିଲାଗି ମୁଁ ଦାବିପତ୍ର ବି ଦେଇଛି ଯଦି 15 ଦିନ ଭିତରେ ଯଦି ସିବିଆଇ ପାଇଁ ସିଫାରିସ ନ କରିବେ ତାହେଲେ ମୁଁ ଧାରଣା ବସିବି ଲାଷ୍ଟକୁ ଯେପର୍ଯ୍ୟନ୍ତ ସିବିଆଇ ପାଇଁ ସିଫାରିସ ନ କରିଛନ୍ତି ଉଠିବିନି ଆଉ 2 ବର୍ଷ ହେଲାଣି ସେ ମଧ୍ୟ ମିଳିନାହିଁ ସେ ମୋ ପାଖରେ ମଧ୍ୟ ଆଜି ମଧ୍ୟ ଅଭିଯୋଗ କରିଛି କେମିତି ବିଶେଷ କରି ତା ଛୁଆକୁ କେମିତି ଖୋଜାଯିବ ଯେ ସିବିଆଇକି ସୁପାରିଶ କରାଯାଉ ତଦନ୍ତ କରିବା ପାଇଁ ମୁଁ ତ ସିବିଆଇ ତଦନ୍ତ ପାଇଁ ମୁଁ ସୁପାରିଶ କରିପାରିବି ନାହିଁ ଏ ସମ୍ପର୍କରେ ମୁଁ ଏହାକୁ ଏ ତାର ଅଭିଯୋଗ ପତ୍ରଟିକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବି 2020 ଅଗଷ୍ଟ 29ରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା 2 ବର୍ଷର କୁନି ଝିଅ ପିହୁ ଅପହରଣ ଘଟଣାକୁ ନେଇ ବିଞ୍ଝରପୁର ଥାନାରେ ଅଭିଯୋଗ କଲାପରେ ସାଙ୍ଗେ ସାଙ୍ଗେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ପୋଲିସ ଓଲଟା ପରିବାର ଲୋକଙ୍କୁ ମାନସିକ ନିର୍ଯାତନା ଦେଇଥିଲା ପୋଲିସ ନ୍ୟାୟ ପାଇଁ ଯାଜପୁର ଏସ୍ପି ଜିଲ୍ଲାପାଳ କ୍ରାଇମବ୍ରାଞ୍ଚ ପୋଲିସ ଡିଜିଙ୍କୁ ପରିବାର ଲୋକେ ଜଣାଇଥିଲେ ମଧ୍ୟ ଏବେ ସୁଦ୍ଧା ପିହୁର ଠାବ କରିପାରିନାହିଁ ପୋଲିସ ପୋଲିସବାଲା ତ କୌଣସି ହିଁ ତଦନ୍ତ କରୁନାହାନ୍ତି ଯଦି ତଦନ୍ତ କରିଥାନ୍ତା ଆଜି ମୋ ପିଲା ମୋ ପାଖରେ ଥାନ୍ତା ଆଜି ମୋତେ ଏ ପରିସ୍ଥିତିରେ ଆସିବା ପାଇଁ ପଡ଼ି ନଥାନ୍ତା ବାରଦ୍ୱାର ହେବା ପାଇଁ ବି ପଡ଼ି ନଥାନ୍ତା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି ତଣ୍ଟି ଫଟାଇ ନ୍ୟାୟ ମାଗି ନିରାଶ ମା ପିହୁର ପତ୍ତା ପାଉନି ପୋଲିସ ଏହା ଭିତରେ ନିଖୋଜକୁ 2 ବର୍ଷ ହେଲାଣି ଗୋଟିଏ ପଟେ ପିହୁକୁ ଖୋଜିପାରିନି ପୋଲିସ ଅପରପକ୍ଷରେ ଯାଜପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ନିଖୋଜ ଖବର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 290 ଶିଶୁଙ୍କ ପତ୍ତା ପାଉନି ପୋଲିସ ପ୍ରଶ୍ନ ଉଠୁଛି ପିହୁକୁ ଖୋଜିବାରେ ପୋଲିସର ଅବହେଳା କାହିଁକି କାହିଁକି ଅଭିଯୋଗ ପରେ ପରେ ଦାୟିତ୍ୱବୋଧ ଦେଖାଇ ନଥିଲେ ବିଞ୍ଝାରପୁର ଥାନା ଅଧିକାରୀ ଅସହାୟ ଲୋକଙ୍କୁ ନ୍ୟାୟ ଦେବା କାହାର ଦାୟିତ୍ୱ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍